ସୁପ୍ରଭାତମ୍ ପିଲାମାନେ, ଆଜିର ଗଣିତ କ୍ଲାସକୁ ମୁଁ ସ୍ୱପ୍ନିଲ ଗୁରୁମା ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ପାଠ ଆଠ, ହେଲା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। କେମିତି ବଡ଼ ଓ ସାନ ସଂଖ୍ୟା ଚିହ୍ନିବା? ଦେଖ ଦୁଇଟି ସଂଖ୍ୟା ଅଛି, 1234, ଆଉ ଗୋଟେ ସଂଖ୍ୟା ଆସିଲା 1222। ଏଇ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼ ଓ କେଉଁଟି ସାନ ସଂଖ୍ୟା ଆମେ ଚିହ୍ନିବା, ହେଲା। ପ୍ରଥମେ ଆମେ କ'ଣ କରିବା ନା, ହଜାର ସ୍ଥାନରେ ସବୁ ଥିବ ଯେଉଁ ଅଙ୍କଗୁଡ଼ିକ ତୁଳନା କରିବା, ହେଲା। ହଜାର ସ୍ଥାନରେ ଥିବା ଅଙ୍କଗୁଡ଼ିକ ତୁଳନା କରିବା। ତାହେଲେ ହଜାର ସ୍ଥାନରେ କିଏ ଅଛି ନା, ହଜାର ସ୍ଥାନରେ ଏକ ଅଛି, ବୁଝିପାରିଲ? ତାହେଲେ ହଜାର ସ୍ଥାନରେ କିଏ ଅଛି, ଏକ ଅଛି। ଦ୍ୱିତୀୟ ସଂଖ୍ୟାରେ ହଜାର ସ୍ଥାନରେ କିଏ ଅଛି ନା, ଏକ ଅଛି, ବୁଝିପାରିଲ? ତାହେଲେ ଦୁଇଟି ଏକ ମଧ୍ୟରେ ତୁଳନା କ'ଣ, ଏଠି ବି ହଜାର ସ୍ଥାନରେ ଏକ ଅଛି, ଏଠି ବି ହଜାର ସ୍ଥାନରେ ଏକ ଅଛି, ତାହେଲେ ସମାନ ଅଛି, ଅଛି ନା ନାହିଁ ସମାନ? ଦ୍ୱିତୀୟ ସଂଖ୍ୟାଟେ ଦେଖ, ଆମେ ଶତକ ଘରକୁ ଯିବା, ଶତକ ଘରେ ଦେଖ ଏଠି କ'ଣ ରହିଲା, ଦୁଇ ରହିଲା, ଦୁଇ ଅଙ୍କଟି ଅଛି। ଏପଟେ ଏଇ ସଂଖ୍ୟାର ଶତକ ଘରେ କିଏ ଅଛି ନା, ଦୁଇ ଅଛି। ତାହେଲେ ଦେଖ ହଜାର ସ୍ଥାନରେ ଅଙ୍କ ଦୁଇଟି ସମାନ ଅଛି, ଶତକ ସ୍ଥାନରେ ଥିବା ଅଙ୍କ ଦୁଇଟି ମଧ୍ୟ ସମାନ ଅଛି। ବର୍ତ୍ତମାନ ଆମେ ଯିବା କେଉଁଠିକି ନା, ଦଶକ ଘରକୁ। ଦଶକ ଘରେ କିଏ ଅଛି ନା, ତିନି ଅଛି, ବୁଝିପାରିଲ? ଏଇ ସଂଖ୍ୟାର ଦଶକ ଘରେ କିଏ ଅଛି ନା, ଦୁଇ ଅଛି, ହେଲା। ତାହେଲେ ତିନି ଆଉ ଏଠି ଦୁଇ, ତାହେଲେ ଏଇ ସଂଖ୍ୟା ଦୁଇଟା ମଧ୍ୟରେ ବଡ଼ କିଏ ନା, ତିନି ବଡ଼, ବୁଝିପାରିଲ? ତାହେଲେ ଏଠି ଆମେ ଜାଣିନେଲେ ବା 1234 ସଂଖ୍ୟାଟି ବଡ଼, ବୁଝିପାରିଲ? ତା ମାନେ ଦେଖ, ହଜାର ଘରେ ଅଙ୍କ ଦୁଇଟି ସମାନ ଆସିଲା, ଶତକ ଘର ଅଙ୍କ ଦୁଇଟି ବି ସମାନ ଆସିଲା, ତାପରେ ଆମେ ଦଶକ ଘରୁ ଗଲେ, ଦଶ ଘରେ ଅଙ୍କ ଦୁଇଟି ମଧ୍ୟରେ ବଡ଼ କିଏ ଆସିଲା ନା, ତିନି ବଡ଼, ସାନ କିଏ ଆସିଲା ନା, ଦୁଇ। ତାହେଲେ ବଡ଼ ସଂଖ୍ୟାଟି କିଏ ନା, 1234, ସାନ କିଏ ନା, 1222, ହେଲା। ଏଇ ସଂଖ୍ୟାଟି ଆସିଗଲା କ'ଣ ନା, ବଡ଼, ଏଇ ସଂଖ୍ୟାଟି ଆସିଗଲା ସାନ, ବୁଝିପାରିଲ? ଦେଖ ଆଉ ଦୁଇଟି ସଂଖ୍ୟା ଆସିଗଲା କ'ଣ ନା, 5321, ତାପରେ ଆଉ ଗୋଟେ ସଂଖ୍ୟା ଆସିଲା 987। ଏଇ ଦୁଇଟି ସଂଖ୍ୟା ଭିତରେ ବଡ଼ କିଏ ଆଉ ସାନ କିଏ? ଦେଖ ଏଇ ଯେଉଁ ସଂଖ୍ୟାଟି ରହିଲା 5321, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ହେଲା। ତାହେଲେ ଦେଖ ତଳ ସଂଖ୍ୟାଟି 987 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲ? ତାହେଲେ ଏଇ ସଂଖ୍ୟାଟି ଆସିଗଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ସଂଖ୍ୟାଟି ଆସିଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ ସେଇ ସଂଖ୍ୟାଟି ହେଲା ବଡ଼, ହେଲା। ଦୁଇଟି ସଂଖ୍ୟା ଭିତରୁ କେଉଁ କେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ସଂଖ୍ୟା ନା, 5321 ଏଇ ସଂଖ୍ୟାଟି ହେଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନା, ନାହିଁ ଏଇ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ବଡ଼ କି ହେବ ନା, 5321, ଏଇ ସଂଖ୍ୟାଟି ହେଲା ବଡ଼ ସଂଖ୍ୟା ନା, ନାହିଁ। ତାହେଲେ 987 କ'ଣ ନା, ସାନ ସଂଖ୍ୟା, ବୁଝିପାରିଲ?